ଭାରତୀୟ କ୍ରିକେଟରମାନଙ୍କ ମନରେ ଆସିଯାଇଛି ଅର୍ଥର ଅହଙ୍କାର। ତେଣୁ ସେମାନେ ସବୁ ଜାଣିଥିବା ମନେ କରୁଛନ୍ତି। ସିନିୟରଙ୍କ ପରାମର୍ଶ ନ ମାନିବା କାରଣରୁ ବାରମ୍ବାର ଭୁଲକୁ ଦୋହରାଉଛନ୍ତି। ପୂର୍ବତନ ଭାରତୀୟ ଦଳର ଅଧିନାୟକ କପିଲ ଦେବ ଏପରି କହି କଲେ ଟାର୍ଗେଟ। ଭାରତୀୟ କ୍ରିକେଟରମାନଙ୍କ ନିକଟରେ ଖୁବ୍ ଅର୍ଥ ଆସିଯାଇଥିବାରୁ ସେମାନେ ଗର୍ବୀ ଓ ଅହଙ୍କାରୀ ହୋଇଯାଇଛନ୍ତି। 1983 ବିଶ୍ୱକପ୍ କ୍ରିକେଟ ପ୍ରତିଯୋଗିତାରେ ବିଜୟୀ କ୍ୟାପଟେନ୍ କପିଲ ଦେବଙ୍କୁ ଏପରି ଲାଗୁଛି। ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ସେ ବର୍ତ୍ତମାନ ଭାରତୀୟ କ୍ରିକେଟରମାନଙ୍କର ଗର୍ବ ଓ ଅହଙ୍କାରକୁ ନେଇ ତାଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ଏହି କାରଣରୁ ସେମାନେ ବରିଷ୍ଠମାନଙ୍କର କୌଣସି ପରାମର୍ଶ ଶୁଣୁନାହାନ୍ତି ଓ ବାରମ୍ବାର ସେହି ଭୁଲ କରୁଛନ୍ତି। ସେ କହିଛନ୍ତି ଯେ ଖେଳରେ ସବୁବେଳେ ସୁଧାର କରିବାର ସମ୍ଭାବନା ରହିଥାଏ। ତେବେ ଏକ ସାକ୍ଷାତକାରରେ କହିଛନ୍ତି କ୍ରିକେଟରମାନଙ୍କୁ ଲାଗୁଛି ଯେ ସେମାନେ ସବୁକିଛି ଜାଣିଛନ୍ତି। ପୂର୍ବର କ୍ରିକେଟ ଖେଳାଳି ଓ ବର୍ତ୍ତମାନର କ୍ରିକେଟ ଖେଳାଳିମାନଙ୍କ ମଧ୍ୟରେ ଏହା ହିଁ ପାର୍ଥକ୍ୟ ରହିଛି। ମୁଁ କହିବି ଯେ ଅନେକ କ୍ରିକେଟରଙ୍କୁ ସହାୟତାର ଆବଶ୍ୟକତା ରହିଛି। ଯେତେବେଳେ ସୁନୀଲ ଗାଭାସ୍କର ଅଛନ୍ତି ସେତେବେଳେ ଆପଣ ତାଙ୍କ ସହ କଥାବାର୍ତ୍ତା କରିପାରିବେ ନାହିଁ। ସେମାନଙ୍କୁ ଲାଗୁଛି ଯେ ସେମାନେ ସବୁ ଜାଣିଛନ୍ତି। ହେଇପାରେ ଯେ ସେମାନେ ସବୁ ଜାଣିଛନ୍ତି, କିନ୍ତୁ ଯେଉଁମାନେ କ୍ରିକେଟରର 50 ସିଜିନ୍ ଦେଖିଛନ୍ତି ତାଙ୍କର ଅତିରିକ୍ତ ସହାୟତାରେ କିଛି କ୍ଷତି ହେବ ନାହିଁ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ କପିଲ ଦେବଙ୍କ କ୍ୟାପ୍ଟେନ୍ସିପ୍ରେ ଭାରତୀୟ ଦଳ 1983 ମସିହାରେ ବିଶ୍ୱକପ୍ ଜିତିଥିଲା। ଲର୍ଡ଼ର ପଡ଼ିଆଠାରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଭାରତ ୱେଷ୍ଟଇଣ୍ଡିଜ୍କୁ 43 ରନ୍ରେ ପରାଜିତ କରି ପ୍ରଥମ ଥର ପାଇଁ ବିଶ୍ୱକପ୍ ଉପରେ କବ୍ଜା କରିଥିଲା। 1975 ଓ 1979 ମସିହାରେ ଖେଳାଯାଇଥିବା ଦୁଇଟି ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଜିତିସାରିଥିବା ବେଳେ 1983 ମସିହାରେ ବିଶ୍ୱକପ୍ ମଧ୍ୟ ୱେଷ୍ଟଇଣ୍ଡିଜ୍ ସହଜରେ ଜିତିଯିବ ବୋଲି ସମସ୍ତେ ଅନୁମାନ କରୁଥିଲେ। କପିଲ ଦେବଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍କୁ ପରାଜିତ କରି ପ୍ରଥମ ଥର ପାଇଁ ବିଶ୍ୱକପ୍ ଭାରତକୁ ଆଣିଥିଲା। ଭାରତର ବର୍ତ୍ତମାନ କ୍ରିକେଟରମାନଙ୍କ ସମ୍ପର୍କରେ କପିଲ ଦେବ ଯାହା କହିଛନ୍ତି ସେହି କଥା ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର ମଧ୍ୟ କିଛିଦିନ ତଳେ କହିଆସିଛନ୍ତି। ସେ କହିଥିଲେ ଯେ ସଚିନ ତେନ୍ଦୁଲକର ହୁଅନ୍ତୁ କିମ୍ବା ରାହୁଲ ଦ୍ରାବିଡ଼ ବା ଭିଭିଏସ୍ ଲକ୍ଷ୍ମଣ, ସମସ୍ତେ ମୋ ନିକଟକୁ ଆସୁଥିଲେ ଓ ସେମାନଙ୍କ ସମସ୍ୟା ସମ୍ପର୍କରେ ମୋ ସହିତ କଥାବାର୍ତ୍ତା କରୁଥିଲେ, କିନ୍ତୁ ବର୍ତ୍ତମାନର ଖେଳାଳିମାନେ ମୋ ନିକଟକୁ ଆସନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।